ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଏ ନୂଆ ଭିଡ଼ିଓକୁ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଚାଷୀ ଭାଇମାନଙ୍କର ମତାମତ ନେବି କି ସେ କେଉଁ ପଦ୍ଧତିରେ ଅମଳ କଲେ ସେ ବେଶୀ ଲାଭବାନ ହେଉଛନ୍ତି। ତ ମୁଁ ଯାଉଥିଲି ଏମିତି ରାସ୍ତାରେ ଆଉ ଦେଖିଲି ଭାଇମାନେ ବହୁତ କଷ୍ଟରେ ମୁଣ୍ଡରେ ସବୁ ବୋଝ କରିକି ଧାନ ବୋହିକି ନେଇକି ଯାଉଛନ୍ତି, କାହିଁକିନା ବର୍ଷା ହେଉଛି ଆଉ ବିଲରେ ସବୁ ଚାଷ ଜମିରେ ପାଣି ସବୁ ରହିଯାଇଛି, ତ ଧାନ ଖରାପ ହେଇଯିବାର ସମ୍ଭାବନା ଅଛି। ତ ବହୁତ ଦୂରରୁ ସେମାନେ ମୁଣ୍ଡରେ ବୋହି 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 ଘରକୁ ନେଉଛନ୍ତି। ତ ଭାବିଲି ଏଇ ଜାଗାରେ ଭିଡ଼ିଓଟି ବନେଇଲେ ତାଙ୍କର ମତାମତଟି ଭଲରେ ଜାଣିହେବ ଆଉ ସେ କାହିଁକି ସେ ଆମର ନୂତନ ପଦ୍ଧତି ସବୁ ଯେଉଁ ଆସିଗଲାଣି, ଆଡ଼ଭାନ୍ସ ପଦ୍ଧତି, ତ ସେଥିରେ ଅମଳ କରୁନାହାନ୍ତି। ଏଇ ବିଷୟରେ ଆଜି ତାଙ୍କୁ ସେମାନଙ୍କ ଠାରୁ ପରାମର୍ଶ ନେବା। ତ ବିଳମ୍ବ ନ କରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭାଇମାନେ, ଆପଣ ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ କେତେ ଦୂରରୁ ସେମାନେ ସବୁ ମୁଣ୍ଡରେ ବୋହିକି ଆଣୁଛନ୍ତି, କାହିଁକି ନା ଭିତରେ ତ ଏବେ ଟ୍ରାକ୍ଟର ଫାକ୍ଟର କିଛି ପଶି ପାରିବନି, ଏତେ ଜୋରେ ପାଣି ଅଛି ସେତେବେଳେ। ତ ସେଥିପାଇଁ ସେ ମୁଣ୍ଡେଇକି ବହୁତ ଦୂରରୁ ସବୁ ବୋହିକି ଆଣୁଛନ୍ତି। ମଉସା, କଣ ଧାନ ବୁହା ବୁହି ଚାଲିଛି? ଆଉ ସେ ଏମିତି କାହିଁ ଏତେ କଷ୍ଟ କରୁଛନ୍ତି? ତ ନୂଆ ପଦ୍ଧତି ସବୁ ଆସିଲାଣି, ଥ୍ରେସର ମେସିନ୍ ଆଇଲାଣି, ହାର୍ଭେଷ୍ଟର ଆଇଲାଣି, ତ ଆପଣ ଏ ପଦ୍ଧତିରେ କ'ଣ ପାଇଁ ଅମଳ କରୁଛନ୍ତି? ବର୍ତ୍ତମାନ ମେସିନ୍ ଆଇଲେ କଣ ହବ? ବର୍ତ୍ତମାନ ଧାନ କୁଣ୍ଟାଲ ବସ୍ତେ ପାଉଛନ୍ତି, ଅଧ ବସ୍ତେ ଧାନ ଯାଉଛି ବିଲରେ। ଝଡ଼ି ଯାଉଛି। ହଁ। କୋଉଠୁ ଅଛନ୍ତି, ଖାଇବାକୁ ଦଉଛୁ। ଆଉ ଖାଇବାକୁ ଦବୁ, ଲସ୍ ହଉ ପଛକେ, ମତେ ଲୋକ ଦ୍ୱାରା ବାଡ଼ିଆ ମଜୁରୀ ଗଲେ ସୁଦ୍ଧା ଆମେ କିନ୍ତୁ ଗୁଡ଼ାକେ ନଡ଼ା ପାଇଲୁ ତ କୋଉଠି ଖାଇବୁ ଆଉ। ଘର ଛପର କରିବାକୁ ସୁବିଧା ହଉଛି। ଆଉ ଭାଇ, ତମର ମତାମତ କଣ ରହିବ? କଣ କରିବୁ, ତ ଧାନ ଆଜି ସବୁ ଭାସିଗଲା। ହଁ ହଁ ଆଉ ଭାସିଗଲା, ଏଇ କାଦୁଅ ପଖରେ ବୁହାଯାଉଛି, ଦଶ କେମିତି ବଞ୍ଚିବ ଆଉ? କଣ କରିବ ଆଉ? ଦେଖୁଛ ତ ଅବସ୍ଥା, ଏ ଅବସ୍ଥା, ଆଉ କଣ କହିବ? ଆଉ କହିବା କଥା କଣ କହିଲେ, ଏଇ ଯୋଉ ନୂଆ ପଦ୍ଧତି ସବୁ ବାହାରିଲାଣି, ହାର୍ଭେଷ୍ଟର ଆସିଲାଣି, ଥ୍ରେସର ମେସିନ୍ ଆସିଲାଣି, ଲୋକମାନେ ଡାଇରେକ୍ଟ ବିଲରେ ଅମଳ କରି ଧାନ ନେଇକି ପଳଉଛନ୍ତି। ତ ସେମିତି ନ କରିକି ଆପଣ ଏଇ ପୁରୁଣା ପଦ୍ଧତିକୁ କଣ ପାଇଁ ରଖିଛନ୍ତି? ଏ ଯଦି ଏରା ଏଥିରେ ଅମଳ କରିବୁ, ଗୋରୁ ତ ଖାଦ୍ୟ କିଛି କରିପାରିବୁ, ସେ ତ ବିଲରେ ରହିଯିବ ପାଳ ଖଣ୍ଡେ। ହଁ, ନଷ୍ଟ ହେଇଯିବ। ନଷ୍ଟ ହେଇଯିବ। ତାହେଲେ ଆମେ ଖଡ଼ ନଷ୍ଟ ହଉଛି, ଯାହା ମାନେ ବାଡ଼ିରେ ଗୋରୁ ଚଳିବ କେମିତି, ବଞ୍ଚିବ କେମିତି, ହଁ ହଁ ଖାଇବ କେମିତି? ଆଉ କଣ କରିବୁ? ଧାନ ବି ସେମିତି ବୋଧେ କମୁଛି, କିଛି ଲୋକ କହୁଛନ୍ତି ଧାନ କମି ଯାଉଛି, ବିଲରେ ଝଡ଼ି ଯାଉଛି। ହଁ। ପାଇପ୍ ସବୁ ରହିଲା, ଆଉ ଆମର ଛାଣି ଗୋଟେ ଦିନ ଆଉ କଣ? ଏ ବର୍ଷ ବହୁତ ଲୋକ ହଇରାଣ ହେଲେଣି। ସବୁ ହଇରାଣ ଆଜ୍ଞା, କିଛି ତ ନାହିଁ। ଆଉ ଭାବିବାକୁ ଗଲେ ଆଉ କଣ କରିବୁ ଆମେ ଏମିତି? ଆଉ କଣ ଅଛି? ତାଉ ବାଡ଼ି ଦେଖୁଛୁ ତ, ବିଲ ବାଡ଼ି ଗହିର ସବୁ, ଆଉ କଣ? ତାମାନେ ଆପଣଙ୍କ ମତରେ ପୁରୁଣା ପଦ୍ଧତିରେ ଅମଳ କରିବାଟା ସବୁଠୁ ଭଲ। ହଁ, ଏଇଟା ଆମକୁ ସୁବିଧା ନା, ଆଉ କୋଉଠି ଖାଇବୁ, ସବୁ ଖାଇବୁ। ଘର ଛପର ବି କିଏ କଲା। ହଁ, ସବୁ ସବୁ ଦେଖୁଛୁ ତ ଏଇ ଅବସ୍ଥା ହେଇଛି, ଆଉ କଣ କରିବୁ? ଭଡା ଫଡା ହେଲେ ବି ଲୋକ ନେଇକି ଆଜବେଷ୍ଟରେ, ଗରିବ ଲୋକ ଘର ମାନେ କରିକି ଚାଷ ସମସ୍ତେ କରିଛନ୍ତି କି? ନାଇଁ। ଏ ପୁରା ପତ୍ର ଘୁଞ୍ଚେଇ ଦେଇ ନେଇକି ନଡ଼ା ହଁ ହଁ ସବୁ ଆସେ। କଣ କହିବି? ଏ ପୁରୁଣା ପଦ୍ଧତିରେ କଣ ପାଇଁ ଆପଣ ଅମଳ କରୁଛନ୍ତି? ବର୍ଷା ସେକେଣ୍ଡ। ତମର ଭାଇ ମତାମତ କଣ ରହିବ? ଏ ଥ୍ରେସର ମେସିନ୍ ଆଇଲାଣି, ହାର୍ଭେଷ୍ଟର ମେସିନ୍ ଆଇଲାଣି, ସବୁ ମେସିନ୍ ଆସିଗଲାଣି, ତ ଏଇ ପୁରୁଣା ପଦ୍ଧତିରେ ଅମଳ କରୁଛନ୍ତି, ବୋହିକି ମୁଣ୍ଡେଇକି ନେଉଛନ୍ତି, କଣ ପାଇଁ ଏଗୁଡ଼ା ସବୁ ଚାଲିଛି? ଆମର ଗାଈ ଗୋରୁ ଅଛନ୍ତି, ତାଙ୍କ ପୁଣି ଖାଇବା ପିଇବା ଯୋଗାଣ ଅଛି, ଘର ଛପର ଅଛି, ତାପରେ ଆମେ ଏଠି ଛତୁ ଚାଷ ଫାସ କରୁ। ଆଚ୍ଛା ଆଚ୍ଛା ଏମିତି କରିକି ଆମେ ସଂସାର ଚଳୁ। ଆଉ ଏମିତି ଧୁମାଳରେ କରିଦେବୁ, ଆମର ଏଇ ଜିନିଷ ଆମେ ଇନକମ୍ କରିପାରିବୁନି। ନଡ଼ା ସବୁ ଗହିରରେ ନଷ୍ଟ ହେଇଯିବ। ନଷ୍ଟ ହେଇଯିବ। ସେଥିପାଇଁ ଆମେ ଏମିତି ସେ ନୂଆ ମିଶିକି ନ କରିକି ଏମିତି କରିକି ନେଇକି କଷ୍ଟ ମଷ୍ଟ କରିକି ନେଇକି ଯାଉଛୁ ଆଉ। ତାହେଲେ ଏଇ ପଦ୍ଧତିରେ ଆପଣ ଅମଳ କଲେ ଶାନ୍ତି ହେଇକି ରହୁଛନ୍ତି। ଆଚ୍ଛା, ହଉ। ଏମାନେ ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ ଏଇ ବର୍ଷର ବର୍ଷା ଯୋଗୁଁ କି ଧାନର ପରିସ୍ଥିତି କୋଉ ଭଳିଆ, ଚାଷୀ ଭାଇମାନେ କିଭଳି ହଇରାଣ ହେଉଛନ୍ତି। ତ ଚାଷ ଜମି ଭିତରେ ନୂଆ ଗଛ ହିଁ ଉଠିଗଲାଣି ଗଜା ହେଇକି ଧାନ। କିଛି ଲୋକମାନେ ଅସହାୟ ହେଇକି, ଯେହେତୁ ତାଙ୍କର ଜମି ଗୁଡ଼ା ବହୁତ ଭିତରେ ଅଛି, ତ ସେ ତ ମୁଣ୍ଡେଇ କେତେ ବାଟ ନେଇପାରିବେନି, ତ ସେଥିପାଇଁ ଗହିରରେ ଦେଖନ୍ତୁ ସେ ଏମିତି ସବୁ ଗଦା ଗଦା କରିକି ସବୁ ଥୋଇ ଦେଇଛନ୍ତି। ବର୍ଷା ଛାଡ଼ିଲେ ସେ ନେବେ ଆରାମରେ। ଆଉ କିଛି ଭାଇମାନେ ବାଧ୍ୟ ହୋଇ ନେଉଛନ୍ତି, କାହିଁକିନା ତାଙ୍କ ବିଲ ଟିକେ ମାନେ ଖାଲୁଆ ଜାଗାରେ ଅଛି, ଯୋଉ ଯାହାଫଳରେ ପାଣି ସେଠି ବେଶୀ ଜମି ଯାଉଛି ଆଉ ଧାନ ତ ନଷ୍ଟ ହେଇଯିବ ନା, ବାଧ୍ୟ ହେଇକି ସେଥିପାଇଁ ମୁଣ୍ଡରେ ବୋହିକି ନେଉଛନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିଲେ ତ, ଚାଷୀ ଭାଇମାନଙ୍କର ମତାମତ ନେଲେ ଜଣା ପଡୁଛି ଯେ ସେମାନେ ବେଶୀ ପୁରୁଣା ପଦ୍ଧତିରେ ହିଁ ଅମଳ କରିବାକୁ ଚାହୁଁଛନ୍ତି, କାହିଁକିନା କାହାର ଘରେ ଗାଈ ଗୋରୁ ଅଛନ୍ତି, ତ କିଏ ଛପର କରିବ, କିଏ ଛତୁ ଚାଷ କରିବ, ତ ସେଇ ସବୁ ଆଖି ଆଗରେ ରଖି ସେମାନେ ପୁରୁଣା ପଦ୍ଧତିରେ ହିଁ ତାଙ୍କ ଧାନ ଅମଳ କରୁଛନ୍ତି। ତ ଏମିତି ବି ନାହିଁ ସମସ୍ତେ ଏଇ ପଦ୍ଧତିରେ ଅମଳ କରୁଛନ୍ତି। ସିଚୁଏସନ୍ ଯାହା ଡିମାଣ୍ଡ କରୁଛି, ଯୋଉ ଚାଷୀର ଯାହା ସିଚୁଏସନ୍ ଡିମାଣ୍ଡ କରୁଛି, ସେ ସେଇ ଅନୁସାରେ ଅମଳ କରୁଛନ୍ତି। ତ ମୁଁ ଆପଣମାନଙ୍କୁ ଏବେ ଆଉ ଗୋଟେ ସାମ୍ନାରେ ଦେଖାଉଛି, କହୁଛି, ଦେଖନ୍ତୁ ଏଇ ଜାଗାରେ ଲୋକ ଗୋଟେ ବିରାଟ ବଡ଼ ଜମିଟା ଏଇଟା, ଏ ଜାଗାରେ ସେ ଲୋକ ହାର୍ଭେଷ୍ଟରରେ ଅମଳ କରିଦେଇଛି। ତା ଆଗକୁ ଦେଖନ୍ତୁ ଟିକେ। ସେଇଠି ଦେଖନ୍ତୁ ଜଣେ ସେ ପ୍ରାଚୀ ମେସିନ୍ ଯୋଉ କହନ୍ତିନି, ଆମ ଏପଟେ ଧୁମାଳ କହୁଛନ୍ତି, ସେଇଟା ଆକ୍ଚୁଆଲି ଥ୍ରେସର, ଲୋକ ତାକୁ ଧୁମାଳ କହୁଛନ୍ତି। ତ ସେ ଆଗରେ ଦେଖନ୍ତୁ ସେଠି ସେମିତି ବି ଅମଳ କରୁଛନ୍ତି। ନା କି ସବୁ ଲୋକ ସେଇ ପୁରୁଣା ପଦ୍ଧତିରେ ଅମଳ କରୁଛନ୍ତି। ଯାହାକୁ ଯୋଉଟା ପସନ୍ଦ ଆଉ ସିଚୁଏସନ୍ ଯାହାର ଯାହା ଡିମାଣ୍ଡ କରୁଛି, ତ ସେ ସେଇ ପଦ୍ଧତିରେ ଅମଳ କରିବାକୁ ପସନ୍ଦ କରୁଛନ୍ତି। ତ ଭାବ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି। ମୁଁ ଆକ୍ଚୁଆଲି ଏଠି ଯେଉଁ ପଚରା ଉଚରା କରିବା ଭିତରେ କିଛି ଜାଣିବାକୁ ପାଇଲି ଯେ ଚାଷୀ ଭାଇମାନଙ୍କର ଆକ୍ଚୁଆଲି ସେଇଟା ମିସକନସେପସନ୍ ନା ନାଇଁ, ସତରେ ହାର୍ଭେଷ୍ଟର ଅମଳ କଲେ କିମ୍ବା ଥ୍ରେସର ଅମଳ କଲେ କିଛି ଧାନର ପରିମାଣ କମିଯାଉଛି ବା ଅମଳ କମିଯାଉଛି, ଏ ବିଷୟରେ ଆକ୍ଚୁଆଲି ମୁଁ ନିଜେ ତ ଭଲରେ କ୍ଲିଅର୍ ନାହିଁ। ସେଥିପାଇଁ ମୁଁ 100% ସିଓର ନାହିଁ। ତ ଏଇ ବିଷୟରେ ମୁଁ ନିଜେ ଆଗ ଟିକେ ଷ୍ଟଡି କରି ଦେଖେ, ପ୍ରାକ୍ଟିକାଲି ଯାଇ ସତରେ କମୁଛି ନା ନାହିଁ। ତ ସେଇଟା ଦେଖିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି। ଭାବୁଛି ଆଜିର ଭିଡ଼ିଓରେ ଆପଣଙ୍କର ଓଭରଅଲ୍ ଗୋଟେ ନଲେଜ ହେଇଯାଇଥିବ ଯେ ଆକ୍ଚୁଆଲି ଚାଷୀ ଭାଇମାନେ କ'ଣ ଚାହାନ୍ତି, ଯେ କେଉଁ ପଦ୍ଧତିରେ ଅମଳ କଲେ ତାଙ୍କର ଲାଭବାନ ହେଉଛନ୍ତି, କେଉଁଥିରେ କ୍ଷତି ହେଉଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିନେବା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲଟିକୁ ଗଲାବେଳକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ପ୍ରଭୁ।